ଗୁଡ୍ ମର୍ଣ୍ଣିଂ ଟୁ ଅଲ୍। ଆସନ୍ତୁ, ଆଜି ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟ ପୋଲିସ କଲୋନୀକୁ ବୁଲିବାକୁ ଯିବା। ଦେଖନ୍ତୁ, ବିଦ୍ୟାଳୟ ଏପରି ଏକ ସ୍ଥାନ ଯେଉଁଠି ଛାତ୍ରଛାତ୍ରୀମାନେ ଆନନ୍ଦର ସହ ଶିକ୍ଷା ଗ୍ରହଣ କରନ୍ତି। ସମସ୍ତ ଛାତ୍ରଛାତ୍ରୀମାନଙ୍କର ଗୁଣ ଓ ପ୍ରତିଭାର ବିକାଶ ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ଆସନ୍ତୁ, ଆଜି ଆମେ ସରକାରୀ ପ୍ରାଥମିକ ବିଦ୍ୟାଳୟ ପୋଲିସ କଲୋନୀକୁ ଯିବା। ବିଦ୍ୟାଳୟ ସମ୍ପର୍କରେ କିଛି ଜାଣିବା। ବିଦ୍ୟାଳୟଟି ତୁଳସୀପୁର ଠାରେ ଅବସ୍ଥିତ। ବିଦ୍ୟାଳୟ 1959 ସ୍ଥାପିତ ହୋଇଛି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବର୍ତ୍ତମାନ ଏହି ବିଦ୍ୟାଳୟରେ ସମୁଦାୟ 242 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସମୁଦାୟ 7 ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ଛାତ୍ରଛାତ୍ରୀକୁ ପାଠ ପଢ଼ାଉଛନ୍ତି। ଶ୍ରୀମତୀ ସଂଯୁକ୍ତା ଷଡ଼ଙ୍ଗୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ସମୁଦାୟ 2 ଜଣ ରୋଷେୟା କାମ କରୁଛନ୍ତି। ବିଦ୍ୟାଳୟର ଚତୁର୍ପାଶ୍ୱ ପାଚେରୀ ଦ୍ୱାରା ପରିବେଷ୍ଟିତ। ବିଦ୍ୟାଳୟଟି ଆମର ପୋଲିସ କଲୋନୀ କ୍ଲଷ୍ଟରର କ୍ଲଷ୍ଟର ବିଦ୍ୟାଳୟ ହୋଇଥିବାରୁ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ଏଇଠାରୁ ହିଁ ଆରମ୍ଭ ହୋଇଥାଏ। ବିଦ୍ୟାଳୟଟିରେ କରୋନା ମହାମାରୀ ଯୋଗୁଁ ଅନଲାଇନ୍ରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆହେଉଛି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ରେ ପାଠ ପଢ଼ାଉଛନ୍ତି। ଛାତ୍ରଛାତ୍ରୀମାନଙ୍କର ଡାଉଟ୍ କ୍ଲିୟର କରୁଛନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହ ସହଶୈକ୍ଷିକ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ପିଲାମାନଙ୍କର ପାନୀୟ ଜଳ ପାଇଁ ଆକ୍ୱାଗାର୍ଡ଼ ରହିଛି। ନଳକୂପଟିଏ ମଧ୍ୟ ଅଛି। ହାତ ଧୁଆ ନିମନ୍ତେ ହାତ ଧୁଆ ମେସିନ୍, ମଲ୍ଟି ଟ୍ୟାପ୍ କନେକ୍ସନ୍ ରହିଛି। ଛାତ୍ରଛାତ୍ରୀଙ୍କ ଶୌଚାଳୟ ନିମନ୍ତେ ସମୁଦାୟ 2 ବାଳକ ଶୌଚାଳୟ ଏବଂ 2 ବାଳିକା ଶୌଚାଳୟ ରହିଛି। ଛାତ୍ରଛାତ୍ରୀମାନେ ନିୟମିତ ପାଠପଢ଼ା ସହ ବିଭିନ୍ନ କୋ-କରିକୁଲାର ଆକ୍ଟିଭିଟିରେ ଭାଗ ନିଅନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସେସବୁ ଅଂଶଗ୍ରହଣ କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରନ୍ତି। ଏହା ଏକ ଆଦର୍ଶ ବିଦ୍ୟାଳୟ। ବିଦ୍ୟାଳୟର ପାଠପଢ଼ା ଅନଲାଇନ୍ରେ ଠିକ୍ ଭାବରେ ଚାଲିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ଷଡ଼ଙ୍ଗୀ ଏବଂ ସରକାରଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ଯେପରି ପୋଷାକ ବଣ୍ଟନ, ପୁସ୍ତକ ବଣ୍ଟନ ସବୁ କାର୍ଯ୍ୟ ଶୃଙ୍ଖଳାର ସହ ଏହି ବିଦ୍ୟାଳୟରେ ପାଳନ କରାଯାଏ। ଆସନ୍ତୁ, ଆମେ ଦେଖିବା ବିଦ୍ୟାଳୟର କିଛି। ଏଠି ଦେଖନ୍ତୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ କକ୍ଷ। ଶ୍ରୀମତୀ ସଂଯୁକ୍ତା ଷଡ଼ଙ୍ଗୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ସେ ସମସ୍ତ କାର୍ଯ୍ୟ ତାଙ୍କର ସହକାରୀ ଶିକ୍ଷୟିତ୍ରୀମାନଙ୍କ ସହ ଏବଂ SNC ଚେୟାରପର୍ସନ୍ ଏବଂ ବିଦ୍ୟାଳୟ ପରିଚାଳନା କମିଟିକୁ ନେଇ ଏସବୁ କାର୍ଯ୍ୟ କରନ୍ତି। ଆସନ୍ତୁ, ଆମେ ଆଜି ବିଦ୍ୟାଳୟର କରୋନା ମହାମାରୀ ସମୟରେ କିଛି ଘଟିଯାଇଥିବା ଘଟଣାବଳୀ ମଧ୍ୟ ଦେଖିବା ଏବଂ କିଛି ସ୍ମୃତି ମନେ ପକାଇବା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ, ବିଦ୍ୟାଳୟ ପରିଚାଳନା କମିଟିର ସହଯୋଗ ଏବଂ ନିକଟ ଗ୍ରାମବାସୀମାନଙ୍କର ସହଯୋଗ, ସମସ୍ତଙ୍କ ସହଯୋଗରେ ଆମ କ୍ଲଷ୍ଟର ବିଦ୍ୟାଳୟ ପୋଲିସ କଲୋନୀ କ୍ଲଷ୍ଟରର ବିଦ୍ୟାଳୟର ସରକାରୀ ପ୍ରାଥମିକ ବିଦ୍ୟାଳୟ ପୋଲିସ କଲୋନୀ ଶୃଙ୍ଖଳାର ସହ ପରିଚାଳିତ ହେଉଛି। ଦେଖନ୍ତୁ ପିଲାମାନେ କେମିତି ଶାରୀରିକ ବ୍ୟାୟାମ କରୁଛନ୍ତି। ଘରେ ରହି କରୋନା ମହାମାରୀ ସମୟରେ ବ୍ୟାୟାମ କରୁଛନ୍ତି। ତାଙ୍କ ସହ ତାଙ୍କ ପିତାମାତା ମଧ୍ୟ ବ୍ୟାୟାମ କରୁଛନ୍ତି। ମଣିଷ ଚାହିଁଲେ ସବୁକିଛି କରିପାରିବ। ସ୍କୁଲ ବନ୍ଦ ହେଲେ କ'ଣ ହେଲା? କୌଣସି କାର୍ଯ୍ୟ ଏଇ ବିଦ୍ୟାଳୟରେ ରହିପାରିବ, ଯେମିତି ଲାଗୁଛି ସବୁ କାର୍ଯ୍ୟ ଆମର ବିଦ୍ୟାଳୟରେ ହିଁ ହେଉଛି। ଧନ୍ୟବାଦ।
ନମସ୍କାର।